ଗ୍ଲୋବାଲ ଡିକାର୍ବନାଇଜେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଆଦାନୀ ଗ୍ରୁପ୍। ୱାର୍ଲଡ ଇକୋନୋମିକ ଫୋରମର ଟ୍ରାନ୍ଜିସନାଲ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର୍ସରେ ସାମିଲ ହେଲା ଆଦାନୀ ମୁନ୍ଦ୍ରା କ୍ଲଷ୍ଟର। ଆଦାନୀ ମୁନ୍ଦ୍ରା କ୍ଲଷ୍ଟରରେ ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଏବଂ ଅମ୍ବୁଜା ସିମେଣ୍ଟ ସାମିଲ। ଆଦାନୀ ଗ୍ରୁପ୍ର ଏହି ତିନି କମ୍ପାନୀ ମୁନ୍ଦ୍ରା କ୍ଲଷ୍ଟର ନିର୍ମାଣ କରି ୱାର୍ଲଡ ଇକୋନୋମିକ ଫୋରମର ଏହି ନୂଆ ପ୍ରୟାସରେ ସାମିଲ ହୋଇଛନ୍ତି। ଏହି ପ୍ରୟାସର ଉଦ୍ଦେଶ୍ୟ ଗ୍ଲୋବାଲ କ୍ଲଷ୍ଟର୍ସରେ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ କରିବା ଏବଂ ଏହାକୁ ସମ୍ମିଳିତ ଲକ୍ଷ୍ୟ ସାଧନ ପାଇଁ ଆଗକୁ ବଢ଼ାଇବା, ଯାହାଫଳରେ 2050 ସୁଦ୍ଧା ଡିକାର୍ବନାଇଜେସନ ଲକ୍ଷ୍ୟ ପୂରଣ ପାଇଁ ବଢ଼ିହେବ। ଏଥିସହ ବିପୁଳ ପରିମାଣରେ ରୋଜଗାର ସୃଷ୍ଟି ସହ ଅର୍ଥନୈତିକ ଅଭିବୃଦ୍ଧିକୁ ଗତି ମିଳିପାରିବ। ଆଦାନୀ ପୋର୍ଟସ 2025 ସୁଦ୍ଧା ନିଜର ସମସ୍ତ ପୋର୍ଟ ଅପରେସନକୁ ରିନ୍ୟୁଏବଲ୍ ଇଲେକ୍ଟ୍ରିସିଟିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛି। କମ୍ପାନୀ 2040 ସୁଦ୍ଧା ନେଟ୍ ଜିରୋ ହାସଲ କରିବାକୁ ଲକ୍ଷ୍ୟ ରଖିଛି। 1993 ଆରମ୍ଭ ହୋଇଥିବା ମୁନ୍ଦ୍ରା ପୋର୍ଟ ପାଖରେ ବର୍ତ୍ତମାନ ଏକାଧିକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ବର୍ତ୍ତମାନ ଦେଶର ସର୍ବବୃହତ୍ ବ୍ୟବସାୟିକ ବନ୍ଦର ମୁନ୍ଦ୍ରା ନିକଟରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କମ୍ପାନୀ ଯେମିତିକି ଅତ୍ୟାଧୁନିକ ସୋଲାର ମଡ୍ୟୁଲ ଏବଂ ୱିଣ୍ଡ ଟର୍ବାଇନ୍ ମାନୁଫ୍ୟାକ୍ଚରିଂ ଇତ୍ୟାଦି ରହିଛି। ମୁନ୍ଦ୍ରାରେ ଲାଗିବାକୁ ଥିବା ଅମ୍ବୁଜା ସିମେଣ୍ଟର ନୂଆ ୟୁନିଟ୍ ଦୁନିଆର ସବୁଠୁ କମ୍ ପ୍ରଦୂଷଣ କରୁଥିବା ସିମେଣ୍ଟ ଉତ୍ପାଦନ କାରଖାନା ହେବ। କମ୍ପାନୀ 2050 ସୁଦ୍ଧା ନେଟ୍ ଜିରୋ ଉତ୍ସର୍ଜନ ହାସଲ କରିବାକୁ ଟାର୍ଗେଟ୍ ରଖିଛି। ଏହି ଅବସରରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ପରିଚାଳନା ନିର୍ଦ୍ଦେଶକ ଓ ଅମ୍ବୁଜା ସିମେଣ୍ଟର ନିର୍ଦ୍ଦେଶକ କରଣ ଆଦାନୀ କହିଛନ୍ତି, ୱାର୍ଲଡ ଇକୋନୋମିକ ଫୋରମର ଟ୍ରାନ୍ଜିସନାଲ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଇନିସିଏଟିଭ୍ରେ ସାମିଲ ହେବା ପରେ ବହୁତ ଫାଇଦା ମିଳିବ। ଏହି ଇନିସିଏଟିଭ୍ରେ ସାମିଲ ହେଉଥିବା କମ୍ପାନୀ ପାଖରେ ବିଶ୍ୱସ୍ତରୀୟ ସଂସ୍ଥା, ଥିଙ୍କ ଟ୍ୟାଙ୍କ, ପଲିସି ମେକର୍ସ ଓ ବିଶେଷଜ୍ଞଙ୍କ ସହ ମିଶି ଡିକାର୍ବନାଇଜେସନ ପାଇଁ ନୂଆ ନୂଆ ପ୍ରୟୋଗର ସୁଯୋଗ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି, ଆଦାନୀ ମୁନ୍ଦ୍ରା କ୍ଲଷ୍ଟର୍ସର ଉଦ୍ଦେଶ୍ୟ ଇଣ୍ଟିଗ୍ରେଟେଡ୍ ଗ୍ରୀନ୍ ହାଇଡ୍ରୋଜେନ୍ ମାନୁଫ୍ୟାକ୍ଚରିଂ ହବ୍ ନିର୍ମାଣ କରିବା, ଯାହାଫଳରେ ଭାରତୀୟ ଅର୍ଥନୀତିର ଜଟିଳ ବିଭାଗଗୁଡ଼ିକୁ ଡିକାର୍ବନାଇଜେସନ କରିବାକୁ ସହଯୋଗ ମିଳିବ। ଏହି ଅବସରରେ ସେଣ୍ଟର ଫର୍ ଏନର୍ଜିର ମୁଖ୍ୟ ଏବଂ ୱାର୍ଲଡ ଇକୋନୋମିକ ଫୋରମର ଏକ୍ଜିକ୍ୟୁଟିଭ୍ ସଦସ୍ୟ ରୋବର୍ଟ ବକ୍କା ଆଦାନୀ ମୁନ୍ଦ୍ରା କ୍ଲଷ୍ଟର୍କୁ 23 ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର୍ସ ଅନ୍ତର୍ଜାତୀୟ କମ୍ୟୁନିଟିକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ରିନ୍ୟୁଏବଲ୍ ଏନର୍ଜି କ୍ଷମତା ବ୍ୟବହାର କରି ଏହି କ୍ଲଷ୍ଟର ଦକ୍ଷିଣ ଏସିଆର ସବୁଠୁ ବଡ଼ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ପ୍ରସ୍ତୁତ ହେଉଛି। ଆଦାନୀ ମୁନ୍ଦ୍ରା କ୍ଲଷ୍ଟର୍ସ ବିଶ୍ୱର ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ମଧ୍ୟରେ ରହିବ। ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କ୍ଷମତା 2030 ସୁଦ୍ଧା 1 ମିଲିୟନ୍ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ରହିଛି। ଏଥିସହ 2040 ସୁଦ୍ଧା ଏହାକୁ 3 ମିଲିୟନ୍ ମେଟ୍ରିକ୍ ଟନ୍ କରିବାକୁ ଟାର୍ଗେଟ୍ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।